ନମସ୍କାର, ଜୟ ଜଗନ୍ନାଥ। ମୋର ସହଜ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବି ଲାଉ ପୋଡ଼ ପିଠା। ଲାଉକୁ ଛୋଟ ଛୋଟ କରି କାଟିନେଲି। ତାପରେ ମୁଁ ପ୍ରେସରରେ ଦେଇକି ଗୋଟେ ସିଟି ମାରି ଆଣିବି ତାକୁ। ତାପରେ ମୁଁ ତାକୁ ଢାଳି ନେଲି, ସେ ଟିକେ ଥଣ୍ଡା ହେଇଯିବ ତାକୁ। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ମୁଁ ଚାଉଳ ଚୁନା କଲି। ଚାଉଳ ଚୁନା କରିସାରିଲା ପରେ ମୁଁ ତା ଭିତରେ ଲାଉ ବି ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ମୁଁ ଚାଲିଗଲି ଜନ୍ତୁଣି ପ୍ରସ୍ତୁତ କରିବାକୁ। ମୁଁ ଚୁଲି ଲଗେଇକି ବସେଇଦେଲି। ଦେଖନ୍ତୁ, ଜନ୍ତୁଣି ନଡ଼ିଆ ଦେଇଦେଲି ଗୋଟେ ଆଉ ଲୁଣ ସ୍ୱାଦ ଅନୁସାରେ। ତାପରେ ମୁଁ ୟାକୁ ଟିକେ ମିଶାଇ ନେଲି। ମିଶାଇ ନେଇ ସାରିଲା ପରେ ମୁଁ ୟାଥିରେ ଚିନି ଦେଇଦେବି। 1 କିଲୋ ଚାଉଳ ପାଇଁ ଆପଣ 500 ଗ୍ରାମ ଚିନିର ବ୍ୟବହାର କରନ୍ତୁ। ଆଉ ତାପରେ ତାକୁ ମୁଁ ଆଉ ଟିକେ ମିଶାଇ ନେଲି। ମିଶାଇ ନେଇ ସାରିଲା ପରେ ଚୁନା ଦେଇଦେବି ସେଥିରେ। ଚାଉଳ ଚୁନାକୁ ଦେଇ ସାରିଲା ପରେ ମୁଁ ତାକୁ ଜନ୍ତି ନେଲି ଭଲସେ 5ରୁ 7 ମିନିଟ୍। ତାପରେ ଏମିତି ଜନ୍ତୁଣି ପ୍ରସ୍ତୁତ କରିନେଲି। ପ୍ରସ୍ତୁତ କରିସାରିଲା ପରେ ମୁଁ କରେଇରେ ସଜେଇ ନେଇକି ତାକୁ ମୁଁ ଉପରେ ପୁଣି କଦଳୀ ପତ୍ର ଦେଇକି ତାକୁ ଭଲସେ ତା ଉପରେ ନିଆଁକୁ ଦେଇଦେବି। ତ ତଳ ଉପର ସାଇଡ଼୍ 2 ସାଇଡ଼୍ ଭଲସେ ହେଇଯିବ। 2 ଘଣ୍ଟା ଛାଡ଼ିଦେଲେ ଆପଣଙ୍କର ପିଠା ପ୍ରସ୍ତୁତ ହେଇଗଲା ମୋର। ତାପରେ ମୁଁ ତାକୁ ପ୍ରସ୍ତୁତ ହେଇସାରିଲା ପରେ, ପିଠାକୁ ଥଣ୍ଡା ହେଇସାରିଲା ପରେ ଆପଣ କାଟନ୍ତୁ। ତାପରେ ଦେଖିବେ ପିଠା ବହୁତ ଟେଷ୍ଟି ବନିବ, ସହଜ, ବହୁତ ସହଜ ଉପାୟରେ। ଆପଣ ଏମିତି ସହଜ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।